ନବ ଦାସ ହତ୍ୟାକୁ ନେଇ ଗୋପାଳ ଦାସଙ୍କ ଓକିଲ ନରେଶ ନାୟକ ଏକ ବଡ଼ ବୟାନ ଦେଇଛନ୍ତି ଏବଂ ତାଙ୍କ ବୟାନ ଆସିଲା ପରେ ସାରା ରାଜ୍ୟରେ ଏବେ ଚର୍ଚ୍ଚା ହେଉଛି ଯେ ସତରେ କ'ଣ ଗୋପାଳ ଦାସ ନବ ଦାସକୁ ହତ୍ୟା କରିଥିଲେ ନା ଆଉ ପଛରେ କିଏ ଅଛି। ଗୋଟେ ତଦନ୍ତ ଯେତେବେଳେ ଚାଲେ ଏବଂ ତା'ର ନିଷ୍କର୍ଷ ବାହାରେ, ସେତେବେଳେ ପାଞ୍ଚଟି ଦିଗ ଉପରେ ଆଲୋଚନା ହୁଏ ଏବଂ ସେ ପାଞ୍ଚଟି ଦିଗ ହେଉଛି କିଏ ମାରିଲା, କାହିଁକି ମାରିଲା, କେମିତି ମାରିଲା, କେଉଁଠି ମାରିଲା ଏବଂ କାହାକୁ ମାରିଲା। ବର୍ତ୍ତମାନ ଏଇ ହତ୍ୟାକାଣ୍ଡକୁ ନେଇ ଆମେ ଦୁଇଟି ପ୍ରାୟ ଆମେ ତା ଉତ୍ତର ପାଇଛେ। ଗୋଟିଏ ହେଲା କାହାକୁ ମାରିଲା ନା ନବ ଦାସକୁ ମରାଗଲା, ଏବଂ କେଉଁଠି ମରାଗଲା ନା ବ୍ରଜରାଜନଗର ଗାନ୍ଧୀ ଛକରେ ମରାଗଲା। କିନ୍ତୁ କିଏ ମାରିଲା, କାହିଁକି ମାରିଲା ଏବଂ କେମିତି ମାରିଲା, ତା ସମସ୍ତ ମନରେ ଗୋଟେ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। ବହୁତ ଅସମାହିତ ପ୍ରଶ୍ନ ବର୍ତ୍ତମାନ ଘୁରି ବୁଲୁଛି। ନରେଶ ନାୟକ ଯିଏ ଗୋପାଳ ଦାସଙ୍କ ଓକିଲ କହିବା କଥା ଯେ ଗୋପାଳ ଦାସ ତାଙ୍କୁ ହତ୍ୟା କରିନାହାନ୍ତି, ଅନ୍ୟ ବନ୍ଧୁକରୁ ତାଙ୍କୁ ହତ୍ୟା କରାଯାଇଛି ଏବଂ ସ୍ନାଇପରମାନେ ସେଠି ଉପସ୍ଥିତ ଥିଲେ ଏବଂ କେଉଁ ବନ୍ଧୁକରୁ ଗୁଳି ମରାଯାଇଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏବଂ ଗୋପାଳ ଦାସ ଏଥିରେ ଦୋଷୀ ନୁହନ୍ତି। ଆମେ ଏଠି ବର୍ତ୍ତମାନ କହିପାରିବା ଯେ ନରେଶ ନାୟକ ଯେହେତୁ ଗୋପାଳ ଦାସଙ୍କ ଓକିଲ, ସେ ଡିଫେଣ୍ଡ ଓକିଲ, ସିଏ କହିପାରନ୍ତି ଯେ ଗୋପାଳ ଦାସ ହତ୍ୟାକାରୀ ନୁହନ୍ତି, ସେ ନିର୍ଦ୍ଦୋଷ, ସେ ତାଙ୍କୁ ଖଲାସ କରିବାକୁ ନିଶ୍ଚିତ ଚାହୁଁଥିବେ, ଏହା ଗୋଟେ କଥା ହୋଇପାରେ। କିନ୍ତୁ ଚାର୍ଜସିଟ୍ ଯେଉଁ ଦାଖଲ ହୋଇଛି ଏବଂ ଯେଉଁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଯେଉଁ ତା'ର ଉଲ୍ଲେଖ କରିଛି ସେ ଯେଉଁ ରିପୋର୍ଟରେ, ତାକୁ ନେଇ ବହୁତ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠିଲାଣି। ଯେ କ୍ରାଇମବ୍ରାଞ୍ଚ ଦର୍ଶାଇଛି ଯେ ଗୋପାଳ ଦାସ ପାଖରୁ ଗୋଟିଏ ମାଗାଜିନ୍ ଜବତ ହେଇଛି ଏବଂ ତତ୍ସହିତ ମାଗାଜିନ୍ ମାନେ ଯେଉଁଥିରେ ଗୁଳି ସବୁ ଷ୍ଟକ୍ ହୋଇକି ରୁହେ ଏବଂ ତା ସହିତ ତିନୋଟି ଗୁଳି ଜୀବନ୍ତ ଉଦ୍ଧାର ହେଇଛି, ମାନେ ଯେଉଁଟା ବ୍ୟବହାର ହେଇନି ତିନୋଟି ଗୁଳି, ଏବଂ ଗୋଟିଏ ଗୁଳି ଗୋପାଳ ଦାସ ଫାଙ୍କା ଗୁଳି ଚାଳନା କରିଥିଲେ ଏବଂ ଗୋଟିଏ ଗୁଳି ଅକାମୀ ଗୁଳି। ସେ ବନ୍ଧୁକରେ 6ଟି ଗୁଳି ଥିଲା, ଗୋପାଳ ଦାସ ବନ୍ଧୁକରେ 6ଟି ଗୁଳି ଥିଲା ଏବଂ 6ଟି ଗୁଳିରୁ ତିନୋଟି ଗୁଳି ଜୀବନ୍ତ ଉଦ୍ଧାର ହେଇଛି, ମାନେ ବ୍ୟବହାର ହୋଇନାହିଁ, ଗୋଟିଏ ଗୁଳି ଫାଙ୍କା ଫୁଟା ଦେଇଛି ଏବଂ ଗୋଟିଏ ଗୁଳି ଅକାମୀ। ଏବଂ ସେଥିରେ ଆଉ ଗୋଟେ ଗୁଳି ଯେଉଁ ନବ ଦାସ ଛାତିକି ଯେଉଁ ଗୁଳି ବାଜିଥିଲା ସେ ଗୁଳିଟି ଏପର୍ଯ୍ୟନ୍ତ ଉଦ୍ଧାର ହୋଇନାହିଁ, ସେ ଗୁଳିଟି ଗଲା କୁଆଡ଼େ ବର୍ତ୍ତମାନ ପ୍ରଶ୍ନ ଉଠୁଛି। କ୍ରାଇମବ୍ରାଞ୍ଚ ଏଇ ରିପୋର୍ଟ ବର୍ତ୍ତମାନ ଦେଇଛି, କିନ୍ତୁ କ୍ରାଇମବ୍ରାଞ୍ଚ ଏଇ ରିପୋର୍ଟ ଦେବା ସମୟରେ AFSL SFSL ଗୋଟେ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଯେଉଁ ତାର ଯେଉଁ ରିପୋର୍ଟ ଦେଇଛି ତାହା ଏକ ଚାଞ୍ଚଲ୍ୟକର ରିପୋର୍ଟ। ବହୁତ ପ୍ରଶ୍ନ ଛିଡ଼ା କରୁଛି ଏ ରିପୋର୍ଟ ଦେଖିଲା ପରେ। ସେ ରିପୋର୍ଟରେ ଦର୍ଶାଇଛି ଯେ ନବ ଦାସ ଯେଉଁ ଗାଡ଼ିରେ ବସିଥିଲେ ତା ପଛରେ ଯେଉଁ ଗାଡ଼ିଟି ଥିଲା ସେ ଗାଡ଼ିରେ ଓଡ଼ିଶା ସରକାର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସେ ଗାଡ଼ିରେ ଲେଖାଯାଇଥିଲା ଏବଂ ସେ ଗାଡ଼ିକୁ ଯେତେବେଳେ ଆମେ ଅନୁସନ୍ଧାନ କଲୁ, ଯେତେବେଳେ ତଦନ୍ତକାରୀ ଅଧିକାରୀମାନେ ଅନୁସନ୍ଧାନ କଲେ, ସେ ଗାଡ଼ିର ବାମ ପାର୍ଶ୍ୱରେ 5ଟି ଗନ୍ ସଟ୍ ହୋଲ୍ ଦେଖାଯାଇଛି, ଦର୍ଶାଯାଇଛି। ସେଠି ସେ ରିପୋର୍ଟରେ 5ଟି ଗନ୍ ସଟ୍ ହୋଲ୍ ହେଇଛି ବୋଲି ଦର୍ଶାଯାଇଛି। ତାହେଲେ ଏ ଗୁଳିକୁ ମାରିଥିଲା କିଏ ଏବଂ ସେ ଗୁଳିର କିମ୍ବା ଖୋକାର କୌଣସି ସୁରାକ ନାହିଁ, ତାହା ମଧ୍ୟ ମିଳୁନାହିଁ। ସେ ରିପୋର୍ଟରେ SFSL ଏହା ଦର୍ଶାଇଛି। ତାହେଲେ ସେ ଗୁଳି ଗଲା କୁଆଡ଼େ? ଏବଂ ପ୍ରଶ୍ନ ଉଠୁଛି ଯେ ଏଇଆ ବି ହୋଇଥାଇପାରେ ଯେତେବେଳେ ହତ୍ୟାକାରୀମାନେ ଭାବିଥିବେ ଯେ ସେକେଣ୍ଡ ଗାଡ଼ିରେ ଯେହେତୁ ଗଭର୍ଣ୍ଣମେଣ୍ଟ ଗାଡ଼ି, ସେ ଗାଡ଼ିରେ ନବ ଦାସ ବସିଥିବେ, ତେଣୁ ସେ ଗାଡ଼ି ଉପରେ ଗୁଳି ବର୍ଷଣ ହେଇଥିବ। ଏବଂ ଆଉ ଗୋଟେ କଥା ହେଲା, ଯେତେବେଳେ ନବ ଦାସକୁ ଗୁଳି ମରା ହେଲା ପରେ ଦୁଇ ଜଣ ଯେତେବେଳେ ତାଙ୍କୁ ଗାଡ଼ିରୁ ଉଦ୍ଧାର କଲେ ବା ଗାଡ଼ିରୁ ଆଣିଲେ, ଦ୍ୱାରିକାନାଥ ପଣ୍ଡା ଏବଂ ଶୁଭେନ୍ଦୁ ପଟ୍ଟନାୟକ ଏ ଦୁଇ ଜଣ, ସେତେବେଳେ ତାଙ୍କର ପୋଷାକ ଯେଉଁ ରକ୍ତଭିଜା ପୋଷାକ ଏବଂ ନବ ଦାସ ବେକରେ ପଡ଼ିଥିବା ହାର ଏବଂ ତାଙ୍କ ଚପଲ କ୍ରାଇମବ୍ରାଞ୍ଚ ତାର ସିଜର ଲିଷ୍ଟରେ ତା ଦର୍ଶାଇଛି। କିନ୍ତୁ ନବ ଦାସ ପିନ୍ଧିଥିବା ସାର୍ଟ ଏବଂ ଗାଡ଼ିରେ ବସିଥିବା ଯେଉଁ ଟର୍କିସଟି, ଯେଉଁ ରକ୍ତବୁହା ଟର୍କିସଟି, ତାହା ସିଜର ଲିଷ୍ଟରେ ଦର୍ଶାଯାଇ ନାହିଁ। ତାହେଲେ ସିଏ କୁଆଡ଼େ ଗଲା? ଏସବୁ ଅନେକ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ଯେ କ୍ରାଇମବ୍ରାଞ୍ଚ ଗୋଟିଏ ରିପୋର୍ଟ ଦର୍ଶାଇଥିବା ବେଳେ SFSL ଯେଉଁ ରିପୋର୍ଟ ଦର୍ଶାଇଛି ତା ଭିତରେ ବହୁତ ଫରକ ଅଛି। SFSL ଯେଉଁ ତଥ୍ୟ ସବୁ ଦେଇଛି ବର୍ତ୍ତମାନ ତା ଚିନ୍ତାର କାରଣ ଗୋଟେ। ପ୍ରଥମ କାରଣଟି ହେଉଛି ଯେଉଁ ପଛ ଗାଡ଼ିରେ ଯେଉଁ ଗୁଳି ମାଡ଼ ହୋଇଥିଲା ସେ କିଏ ମାରିଥିଲା, ସେ ଗୁଳି ମାଡ଼ ଯେଉଁ ହୋଇଥିଲା ଏକା ଗୋପାଳ ଦାସ ଥିଲେ ନା ଅନ୍ୟମାନେ ଥିଲେ, ସେ ଗୁଳି ଗଲା କୁଆଡ଼େ? ଗୋପାଳ ଦାସ ପଛରେ କିଏ ଆଉ ଷଡ଼ଯନ୍ତ୍ରକାରୀ ଅଛନ୍ତି କି, ତାଙ୍କୁ କିଏ ପଠେଇଥିଲା ଏବଂ ସିଜର ଲିଷ୍ଟରେ କାହିଁକି ନବ ଦାସଙ୍କ ପୋଷାକ ଏବଂ ନବ ଦାସ ଯେଉଁ ସିଟ୍ରେ ବସିଥିଲେ ତା ଟର୍କି ସିଜର ଲିଷ୍ଟରେ ନାହିଁ? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରୁଛି ଯେ ଗୋପାଳ ଦାସ ବର୍ତ୍ତମାନ ଏଠୁ ମୁକ୍ତ ହେଇଯିବ କି? ଏସବୁ ତାଙ୍କ ଓକିଲ କହିବା ଦ୍ୱାରା, ତା ଓକିଲ ଯେଉଁ ବୟାନ ଦେଇଛନ୍ତି, ଯଦି ଏହା ସତ ହୋଇଥାଏ ଏବଂ ଏସ୍ଏଫ୍ଏସ୍ଏଲ୍ ଯେଉଁ ରିପୋର୍ଟ ଦେଇଛି ତାହା ଯଦି ବି ସତ ହୋଇଥାଏ, ତାହେଲେ ତଦନ୍ତ କେଉଁ ଦିଗକୁ ଯିବ? ଗୋପାଳ ଦାସ ହତ୍ୟାକାରୀ ବୋଲି ପ୍ରମାଣିତ ହୋଇପାରିବ କି? ଯଦି ଗୋପାଳ ଦାସ ହତ୍ୟାକାରୀ ପ୍ରମାଣ ହୋଇପାରିବ ନାହିଁ, ତାହେଲେ କିଏ ସେ ହତ୍ୟାକାରୀ, କେଉଁମାନେ ସେ ଥିଲେ ଉପସ୍ଥିତ ଥିଲେ ଏବଂ କିଏ ପଠାଇଥିଲା, କିଏ ସୁପାରି ଦେଇଥିଲା? ଏସବୁ ପ୍ରଶ୍ନ ଉତ୍ତର କେବେ ମିଳିବ ଏବଂ ରାଜ୍ୟ ସରକାର ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ନେବେ? କାରଣ ତଦନ୍ତ ଓପେନ୍ ଅଛି। ବର୍ତ୍ତମାନ ତଦନ୍ତ ପୁଣି ଥରେ ଆରମ୍ଭ ହେବ କି ନା ସିବିଆଇ ଅଧିକାରୀମାନଙ୍କୁ ଏ ତଦନ୍ତ ପାଇଁ ରାଜ୍ୟ ସରକାର ସୁପାରିଶ କରିବେ, ନା ସେଇ କ୍ରାଇମବ୍ରାଞ୍ଚକୁ? ବର୍ତ୍ତମାନ ଯେହେତୁ ସରକାର ବଦଳିଛି, ରାଜ୍ୟ ସରକାର, ବର୍ତ୍ତମାନ ସରକାର ସବୁବେଳେ ନବ ଦାସ ହତ୍ୟାକୁ ନେଇ ପ୍ରଶ୍ନ ଉଠାଉଥିଲେ ଏବଂ ଏବେ ମଧ୍ୟ ଉଠାଉଛନ୍ତି, ସେଇ କ୍ରାଇମବ୍ରାଞ୍ଚକୁ ବିଶ୍ୱାସ କରି ଅନ୍ୟ ଅଫିସରମାନଙ୍କ ଦ୍ୱାରା ଏହା ତଦନ୍ତ କରାଇବେ କି? ଏମିତି ଅନେକ ପ୍ରଶ୍ନ, ବର୍ତ୍ତମାନ ଅସମାହିତ ପ୍ରଶ୍ନ ଘୁରି ବୁଲୁଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କିଏ ମାରିଲା, କାହିଁକି ମାରିଲା, କେମିତି ମାରିଲା? ଏ ଉତ୍ତର ନିଶ୍ଚିତ ପାଇବା ଦରକାର। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।